ସାର୍ ନମସ୍କାର, ଆପଣଙ୍କ ଅପେକ୍ଷା ସକାଳୁ। ବ୍ୟବସ୍ଥା କରିଛନ୍ତି ଏବଂ ତା ମଧ୍ୟ ମୁଁ ପରିଲକ୍ଷିତ କରୁଛି। ଚାରିଆଡ଼େ ସେ ଚାଲିଛି ମଧ୍ୟ। ମହିଳା ସାମ୍ବାଦିକ ଦୁର୍ବ୍ୟବହାର କରାଯାଇଥିଲା ତ କଣ କହିବେ। ଯୋଉ ସ୍ୱାତି ଜେନା ଥିଲେ ଆମର ଜଣେ ଥିଲେ ଏବଂ ପ୍ରଚାର ପ୍ରସାରରେ ଯୋଗଦେଇଥିଲେ ଯୁବକମାନେ ବ୍ୟବସ୍ଥା କରିଛନ୍ତି ଏବଂ ତା ମଧ୍ୟ ମୁଁ ପରିଲକ୍ଷିତ କରୁଛି। ଚାରିଆଡ଼େ ସେ ଚାଲିଛି ମଧ୍ୟ। ଛିଡ଼ା ହେଲେଣି ଲମ୍ବା ଲାଇନ୍ରେ କ'ଣ ଅନୁଭବ କରୁଛନ୍ତି?